ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ରାଉରକେଲା ସମ୍ବାଦ। ମୁଖ୍ୟ ସମ୍ବାଦରେ ଗଣଯୋଗାଯୋଗ କାର୍ଯ୍ୟକ୍ରମର 801ତମ ଅଧିବେଶନ ଅନୁଷ୍ଠିତ। ଏକ ନମ୍ବର ସିଣ୍ଟରିଂ ପ୍ଲାଣ୍ଟଠାରେ ଏମ୍ପ୍ଲୟିଜ୍ ଅଫ୍ ଦି ମଚ୍ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ। ଏବଂ ସିପିଟିଆଇଠାରେ ଅବ୍ୟକ୍ତ ଯୋଗାଯୋଗ ଉପରେ କର୍ମଶାଳା ଅନୁଷ୍ଠିତ। ବର୍ତ୍ତମାନ ଶୁଣନ୍ତୁ ସମ୍ପୂର୍ଣ୍ଣ ସମ୍ବାଦ। ଅନ୍ତର୍ନିହିତ ସାମର୍ଥ୍ୟର କ୍ରିୟାଶୀଳତା ଦ୍ୱାରା ପଟ ପରିବର୍ତ୍ତନ ଏବଂ ରୂପାନ୍ତର ହାସଲ ପାଇଁ ଯୋଜନା ସନ୍ଦର୍ଭରେ ଆଧାରିତ ଗଣଯୋଗାଯୋଗ କାର୍ଯ୍ୟକ୍ରମର 801ତମ ଅଧିବେଶନ ଜୁନ୍ 13 ତାରିଖରେ ଗୋପବନ୍ଧୁ ପ୍ରେକ୍ଷାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଅଧିବେଶନରେ ସର୍ଭିସେସ୍ ଏବଂ ୟୁଟିଲିଟିଜ୍ ବିଭାଗର ଜିଏମ୍ ଇନ୍ଚାର୍ଜ ଶ୍ରୀ ଗୌତମ ବାନାର୍ଜୀ ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ସହର ପ୍ରଶାସନ ବିଭାଗର ଜିଏମ୍ ଶ୍ରୀ ଏନ୍କେ ସାମନ୍ତରାୟ ମଞ୍ଚାସୀନ ଥିଲେ। ଉକ୍ତ ଯୋଗାଯୋଗ ବୈଠକରେ ଆର୍ଏସ୍ପିର ବିଭିନ୍ନ ବିଭାଗର ବହୁସଂଖ୍ୟକ ଅଧିକାରୀ ଏବଂ କର୍ମଚାରୀ ଯୋଗ ଦେଇଥିଲେ। ଏହି ଅବସରରେ ନିଜର ଅଭିଭାଷଣରେ ଶ୍ରୀ ବାନାର୍ଜୀ ବିଭାଗୀୟ ବୈଷୟିକ ଆର୍ଥିକ ପରିମାପକତା ଉପରେ ନିଜ ନିଜ କାର୍ଯ୍ୟାଞ୍ଚଳରେ ଅଧିକ ପ୍ରୟାସ ଜାରି ରଖି ପୁନଃପୌନିକ ସଞ୍ଚୟ ଏବଂ ଲାଭ ଦିଗରେ ଗୁରୁତ୍ୱ ଦେବାକୁ ଆର୍ଏସ୍ପି ସାମୁଦାୟିକଙ୍କୁ ପରାମର୍ଶ ଦେଇଥିଲେ। ଏହାଛଡ଼ା କମ୍ପାନୀରେ ଏକ ବାସ୍ତବ ଟର୍ଣ୍ଣ ଆରାଉଣ୍ଡ ଦିଗରେ ଆଣିଥିବା ପ୍ରୟାସ ଯୋଗୁଁ ସେ କର୍ମଚାରୀମାନଙ୍କର ଭୂୟସୀ ପ୍ରଶଂସା କରିବା ସହ ପ୍ରତ୍ୟେକ କାର୍ଯ୍ୟକୁ ଖୁସିର ସହ କରିବା ସହିତ କାରଖାନାକୁ ଶୀର୍ଷ ସ୍ଥାନରେ ପହଞ୍ଚାଇବା ପାଇଁ ବିଶେଷ ଅବଦାନ ଦେବା ଉପରେ ସୂଚନା ଦେଇଥିଲେ। ନିଜର ବକ୍ତବ୍ୟରେ ଶ୍ରୀ ସାମନ୍ତରାୟ ନିକଟରେ ମାନ୍ୟବର କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଚୌଧୁରୀ ବୀରେନ୍ଦ୍ର ସିଂଙ୍କ ରାଉରକେଲା ପରିଦର୍ଶନ ସମ୍ପର୍କରେ ସୂଚନା ଦେବା ସହ ସହରାଞ୍ଚଳ ଅଧିବାସୀଙ୍କ ନିମନ୍ତେ ଗ୍ରହଣ କରାଯାଇଥିବା ବିବିଧ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ କାରଖାନାର ବାର୍ଷିକ କାର୍ଯ୍ୟକାରିତା ବୈଠକରେ ସିଇଓ ଶ୍ରୀ ଅଶ୍ୱିନୀ କୁମାର ଦେଇଥିବା ଏକ ଅଭିଭାଷଣର ଭିଡ଼ିଓ ପ୍ରଦର୍ଶନ ସମେତ ଆର୍ଏସ୍ପିର ସେଲ୍ ଉଦୟ ପ୍ରୟାସ ଏବଂ ପ୍ଲାଷ୍ଟିକ୍ରେ ନିର୍ମିତ ସଡ଼କ ତଥା ସୁରକ୍ଷାଜନିତ ଉପସ୍ଥାପନା ପ୍ରସ୍ତୁତ ହୋଇଥିଲା। ପାୱାର ଡିଷ୍ଟ୍ରିବ୍ୟୁସନ୍ ବିଭାଗର ଓସିଟି ସୁଶ୍ରୀ ବର୍ଖା ଶର୍ମା ଏବଂ ଓବି ବିଭାଗର ଏସ୍ଓଏସ୍ଟି ଶ୍ରୀ ଆଲୋକ କୁମାର ଜେନା କାରଖାନା ଏବଂ ସହରାଞ୍ଚଳ କାର୍ଯ୍ୟଧାରାର ବିଭିନ୍ନ ଦିଗ ତଥା କର୍ମଚାରୀଙ୍କ ପ୍ରଦତ୍ତ ପ୍ରସ୍ତାବ ଏବଂ ସେଗୁଡ଼ିକର କାର୍ଯ୍ୟାନ୍ୱୟନ ସମ୍ବନ୍ଧରେ ଆଲୋକପାତ କରିଥିଲେ। ଗତ ମଇ ମାସରେ ଗଣମାଧ୍ୟମରେ ପ୍ରମୁଖ ସ୍ଥାନ ପାଇଥିବା ଆର୍ଏସ୍ପିର ବିଭିନ୍ନ ସଫଳ ପ୍ରୟାସ ଉପରେ ଆଧାରିତ ଲୋକସମ୍ପର୍କ ବିଭାଗ ଦ୍ୱାରା ପ୍ରସ୍ତୁତ ମିଡ଼ିଆ କଭରେଜ୍ ମଧ୍ୟ ଅଧିବେଶନରେ ପ୍ରଦର୍ଶିତ ହୋଇଥିଲା। ପରେ ଅନୁଷ୍ଠିତ ମତ ବିନିମୟ କାର୍ଯ୍ୟକ୍ରମରେ କର୍ମଚାରୀମାନେ ଉତ୍ପାଦନ ଉତ୍ପାଦକତା ରକ୍ଷଣାବେକ୍ଷଣ ସୁରକ୍ଷା ପ୍ରସଙ୍ଗ ସମ୍ବନ୍ଧରେ ମୂଲ୍ୟବାନ ପ୍ରସ୍ତାବମାନ ଆଗତ କରିଥିଲେ। ଏକ ଶପଥ ଗ୍ରହଣ ଉତ୍ସବ ସହ ଶେଷ ହୋଇଥିବା ଏହି ଅଧିବେଶନକୁ ଏଚ୍ଡି ବିଭାଗର ଆସିଷ୍ଟାଣ୍ଟ ମ୍ୟାନେଜର ଶ୍ରୀମତୀ ଅନ୍ନପୂର୍ଣ୍ଣା ବେହେରା ପରିଚାଳନା କରିଥିଲେ। ଏକ ନମ୍ବର ସିଣ୍ଟରିଂ ପ୍ଲାଣ୍ଟଠାରେ ଜୁନ୍ 13 ତାରିଖରେ ଏକ ଏମ୍ପ୍ଲୟିଜ୍ ଅଫ୍ ଦି ମଚ୍ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭାଗର ଡିଜିଏମ୍ ଇନ୍ଚାର୍ଜ ଶ୍ରୀ ବି ପ୍ରଧାନ, ବିଭାଗର ସିନିୟର ଟେକ୍ନିସିଆନ୍ ଶ୍ରୀ ବାସୁଦେବ ପାଣିଗ୍ରାହୀଙ୍କୁ ଅପ୍ରେଲ ମାସ ନିମନ୍ତେ ଏମ୍ପ୍ଲୟିଜ୍ ଅଫ୍ ଦି ମଚ୍ ପୁରସ୍କାର ପ୍ରଦାନ କରିଥିଲେ। ଇଲେକ୍ଟ୍ରିକାଲ୍ ବିଭାଗର ଡିଜିଏମ୍ ଶ୍ରୀ ଏସ୍ ଚଟ୍ଟୋପାଧ୍ୟାୟ, ଅନ୍ୟ ଅଧିକାରୀ ଏବଂ କର୍ମଚାରୀ ମଧ୍ୟ ଏଥିରେ ଉପସ୍ଥିତ ଥିଲେ। ଏହି ଅବସରରେ ଶ୍ରୀ ପ୍ରଧାନ ପୁରସ୍କୃତ କର୍ମଚାରୀଙ୍କ କାର୍ଯ୍ୟ ପ୍ରତି ପ୍ରତିଶ୍ରୁତିବଦ୍ଧତା ଏବଂ କଠିନ ପରିଶ୍ରମର ସ୍ୱୀକୃତି ସ୍ୱରୂପ ବହୁ ପ୍ରଶଂସା କରିବା ସହ ଅନ୍ୟମାନେ ମଧ୍ୟ ଏଭଳି ଉତ୍ସାହୀ କାର୍ଯ୍ୟରେ ସାମିଲ ହେବାକୁ ପରାମର୍ଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ କାର୍ମିକ ବିଭାଗର ଜୁନିୟର ମ୍ୟାନେଜର ଶ୍ରୀ ସଞ୍ଜୀବ ବେହେରା ପରିଚାଳନା କରିଥିଲେ। ସିପିଟିଆଇଠାରେ ଅବ୍ୟକ୍ତ ଯୋଗାଯୋଗ ଉପରେ ଜୁନ୍ 12 ଏବଂ 13 ତାରିଖ 2 ଦିନ ଧରି ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଏସ୍ଏଲ୍ ଏବଂ ଆର୍ଏସ୍ପିର ପ୍ରତିନିଧିମାନେ ଅଂଶଗ୍ରହଣ କରିଥିଲେ। ଉକ୍ତ ଅଧିବେଶନଗୁଡ଼ିକରେ ଯୋଗାଯୋଗର ମୌଳିକ ଦୃଷ୍ଟିକୋଣ, ଅବଧାରଣା, ଅବ୍ୟକ୍ତ ଯୋଗାଯୋଗର ବିବିଧତା ଏବଂ ଗୁରୁତ୍ୱ, କାର୍ଯ୍ୟରେ ଦୃଢ଼ତା, ବିପଦରୁ ରକ୍ଷା, ମୌନ ଶକ୍ତି ଏବଂ ଶାରୀରିକ ଭାବଜନିତ ଏକାଗ୍ରତା ଉପରେ ଧ୍ୟାନ ଆକର୍ଷଣ କରାଯାଇଥିଲା। ଏଥିସହିତ ଉନ୍ନତ ବ୍ୟବହାରିକ ସମନ୍ୱୟ ନିମନ୍ତେ କେସ୍ ଷ୍ଟଡିଜ୍ ଏବଂ ଅଭିଜ୍ଞତା ଜନିତ ଆଲୋକପାତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଫ୍ୟାକଲ୍ଟି ଥିଲେ SMS 2 ବିଭାଗର ଡିଜିଏମ୍ ଶ୍ରୀ ଏ ପ୍ରଧାନ, କୋକୋଫନ୍ ବିଭାଗର ଡିଜିଏମ୍ ଶ୍ରୀ କୁମାର ବେହେରା, CPP 1 ବିଭାଗର ଡିଜିଏମ୍ ଶ୍ରୀ କେଏସ୍ ଭିର୍ଦି, SMS 2 ବିଭାଗର AGM ଶ୍ରୀ ଏ ମହାନ୍ତି ଏବଂ SP 1 ବିଭାଗର ମ୍ୟାନେଜର ଶ୍ରୀ ମୁରଲୀ ମୋହନ। ଏହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ ସିପିଟିଆଇ ବିଭାଗର ସିନିୟର ମ୍ୟାନେଜର ଶ୍ରୀ ପିକେ ରାଉତ ଏବଂ ସିନିୟର ଇନ୍ଷ୍ଟ୍ରକ୍ଟର ଶ୍ରୀ ବିକେ ପାତ୍ର। ଏକ ଘୋଷଣା,
राउरकेला इस्पात कारखाना पक्षर् लोकप्रिय रज उत्सव पालन उपलक्षे एक चित्ताकर्षक सांस्कृतिक कार्यक्रम मेघ मल्हार 2018 जून 14 तारिखर कारखानार सिभिक सेन्टर ठारे आयोजन होबाकु जाउछि। एही कार्यक्रम संध्या 7टा रे आरंभ हेबो। एही अवसर रे इस्पात सहरर बहु अग्रणी सांस्कृतिक अनुष्ठान जथा नृत्य मधुरम, इस्पात कला परिषद, म्यूजिक सर्कल, सुरताल, आजाद डांस ग्रुप एवं त्रिभंगी कला परिषद पक्षर् नृत्य प्रदर्शन करा जिवो। संस्कृति प्रेमी राउरकेलावासींकु बहु संख्यारे जोगदी कलाकारमानंकु उत्साहित करिबा पई अनुरोध करा जाउछि। आजिर संवाद कक्षर एतिकी। नमस्कार।